ଆରେ ବିଜେଡି ସରକାର ଥିଲା, ଏବେ ବିଜେପି ସରକାର ଆସିଲା, ନୂଆ ସରକାର ଆସିଲା, କଣ ଚିନ୍ତା କରୁଛ? ବିଜେପି ସରକାର କଣ ବିଜେଡି ଏଗୁଡ଼ା ସରକାର ମାନେ ଆମ ମାନଙ୍କୁ ମଦ ପାଣି ଜାତି ଜାତି ବନ୍ଧୁରେ ଆମ୍ଭମାନଙ୍କୁ ଲଢ଼େଇ କରି ସିଏ ଫାଇଦା ହାସଲ କରୁଛି। ଆମ୍ଭେ ଆମର ଆଦିବାସୀ ଲୋକମାନେ ହିଁ ଆମେ, ଯାହାଫଳରେ ଭାଇ ଭାଇରେ ଲଢ଼େଇ ଚାଲିଛି। କିନ୍ତୁ ଭାଇ କହୁନାହିଁ, ମୁଁ ସାନ ଭାଇକି ଏଇ ପଦ କହୁଛି କି ହାଣି ଦେଉଛି, କିନ୍ତୁ କେବଳ ଏଇ ଓଡ଼ିଆଙ୍କର କଥା ମଦ ବୋତଲରେ ଆମେ ଭାଇ ଭାଇରେ ଗୋଟେ ମାହରେ ଏକଜୁଟ ନହେଲେ ବି ପେଶାର ନିୟମ ଅନୁସାରେ ଆମେ ଯେତିକି ବି ଅଛୁ ସେତିକିରେ ଆମେ ଲଢ଼ିବା ପାଇଁ ଚାହୁଁଛୁ। ବର୍ତ୍ତମାନ ସରକାର ବଦଳି ଗଲେ, ଆଗରେ ଥିଲେ ଅଲଗା ସରକାର, ଏବେ ଅଲଗା ସରକାର ଆସିଲେ ତ କରିବେ, ଆପଣଙ୍କୁ ଲାଠି ଚାର୍ଜ କରିବେ, ତାପରେ କଣ ଆମେ ଆମେ ତାଙ୍କ ସେମାନେ ଆମକୁ ବିରୋଧ କଲେ ବି ଆମେ ଏଇ ଯୋଉ ଆମର ପେଶା ଆଇନର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଲଢ଼ିବାକୁ ପ୍ରସ୍ତୁତ, ଆଉ ତା ମଧ୍ୟ ଆଗକୁ ବଢ଼ି ଚାଲିମୁ। ସରକାରମା ହିଜୁ କାନ ଗିଆ ସରକାରମା ଆବୁଗେ ସରକାର ଦବ ବିନାଓ କାଇ ଆଜ ତା ସରକାର ଦ ବାଇ ବିନାଓ କାନା ସରକାର ଆବୁଏ ଭୋଟ ଇଦି କାତେ ସରକାର ବୁ ବିନାଓ କାଇ ଆଜି ଉନି ସରକାର କେ ଯଦି ଆବୁ ବିନାଓ କାଇ ସରକାର ଯଦି ସରକାର ଯଦି ଆବୁ ଭୋଟ ଇଦି କାତେ ଯଦି ଆବୁଗେ ଯଦି ନେକା ହଇରାଣ ବୁଏ ନେକା ହଲକଚ ହଲକଚ ବୁଏ ଏନ୍ତା ଉନି ସରକାର ବିନାଓ କାତେ ଆବୁ ଲାଭ ବନୁଆ ଯାହାନ କେ ପୁଲିସ ରେ ଯା ଜଲ ଜଙ୍ଗଲ ଜମିନ ସରକାର ତିଆଲେ ଆସେ ଆଦିବାସୀ କୁ ତିଆଲେ ଆସେ ଏତେ ସିର ଯାଉଲେ ସରକାର ଜଲ ଜଙ୍ଗଲ ଜମି ଦରକାର ସରକାର ଦରକାର ସରକାର ହେଇଯିବ ଏଇନା ଆବୁ ସରକାର ଦବୁ ବିନାଇକିନା ଯଦି ସରକାର ଯଦି ଆଜି ଜଲ ଜଙ୍ଗଲ ଜମିନ ଯଦି ବିନାଓ କା ଏନକାନ ଦଉନା ଆବୁ ଚେଦ ଲାଗି ସରକାର ବିନାଓ କା ମୂଳର କେ ଉନା ତ ତାଇନା ଉନା ସରକାର ଦଉନା ନା ଜଲ ଜଙ୍ଗଲ ଦ ଆଦିବାସୀ କିନା ଆଦିବାସୀ ଆକନ ଖାନ ତେହେଁ ଚେତ କ୍ଷେତ୍ର ଆପେ ତେହେଁ ଦାରେ ବାଇ ମା ଚପେ କିନା ସାଉତେ ତେହେଁ ବାଲି କୁ ଗଡା ଖନା ବାଇ ଗୁ ଚପେ କିନା ରେ ହସା କରେ ଯେ ପେତାନ ଚେତ ରେ ସରକାର ଆକନ ଖେତ୍ର ତେହେଁ ଆପେ ରଜେ ପିଆ ସରକାର ଦ ଆଲେଟନ ପାୱାର ଇଦି କାତେ ଗେ ନିଦ ପାୱାର ତେ ହିଚ କାତେ ଆଲେ ନୂଆ ଦାରେ କୋ ଆର ନୂଆ ବାଲି କୋ ନୂଆ ହାସା କୋ ଯତ ରେଜ ଲେକନା ମାନେ ସରକାର ରେ ହଳ କୋ ତାଇ ଓକନା ସରକାର ରେ କୋନ କୋ ଅଧିକାରୀ କୋ ତାଇ ଓକନା ଉନକୁ ହିଜୁ କନା ସରକାର ମା ଆୟା ଜାଗାର ଆୟା ସିଟ ରେ ଆୟା ଦୁଡୁ କତେ ତାଇନ କନା ଯୋ ସରକାର ରେ କୋନ କର୍ମଚାରୀ ତାଇନ କନା କୋ ଉନକୁ କେ ହିଜୁ କତେ ନନେ ନୂଆ କରେ ଦାରେ କୋ ଆର ନୂଆ ଇଏ କରେ ଆଲେ କୋ ହଇରାଣ ଲେ ଆର ଦାର ବାକ ମା ଅଚଲ କନା ହାସା ବାକ ଲା ଅଚଲ କଲେ ତନା ଆର ନୂଆ ବାଲି ବାକ ଆଗୁ ଅଚଲ କନା ସରକାର ଦ ଆଲେ ଗଲେ ବି ନା କାଇଏ ସରକାର ଯଦି ଆଜ ତ ସରକାର କନା ଏନ୍ଦା ଆଜ ତ କେ ସରକାର କାଲେ ଭୁଟୁ ଯଦି ଆଲେଟନ ବାଇ ଦିଆ ଏନ୍ଦା ଚେଲକା ସରକାର ବିନାୱା ରାଜେନ୍ଦ୍ର ଗାଁରେ କୋଉ ଗାଁ ପେଟ ଜାମୁନଣ୍ଡା କୋଉ ସମସ୍ୟା ହେଇଥିଲା ଆପଣ ସେ କହିଲେ ଆମକୁ କାଠ ପଥର ଇଟା ସବୁ କିଛି ଆର ଆଇ ଫରେଷ୍ଟ ବହୁତ ଆମକୁ ଯୋଉ ହଇରାଣ କରୁଛନ୍ତି କାଠ ପଥର ଏଟା କାହା ଆମର ଯେମିତି ତମ ଆମ ଆମେ ଆମ ଜାଗାରେ ଅଛି ମାନେ ଆମର ନା ନା ଆମକୁ କାଟିବା ପାଇଁ ଦଉନାହାନ୍ତି ଯଦି କାଟୁଛନ୍ତି ସେମାନେ ଫରେଷ୍ଟ ବାଲା ଆମକୁ ଜୋର ଜବରଦସ୍ତ ସରକାର ସରକାର ଯିଏ ମାନେ ଫରେଷ୍ଟ ବାଲା କିମ୍ବା ଅନ୍ୟ ଆର ଆଇ ବାଲା ତହସିଲଦାର ମାନେ ସେମାନେ ସେମାନେ ହଇରାଣ କରୁଛନ୍ତି କେତେ ବର୍ଷ ହେଲାଣି ହଇରାଣ କରୁଛନ୍ତି ଦୀର୍ଘ ହେଲାଣି ଆମ ତ ଛୋଟ ଅବସ୍ଥାରେ ସେ ବି ଅବସ୍ଥା କରୁଛନ୍ତି ତେବେ ଆମେ ଜାଣିନୁ ଯେ କୋଉ ଆଧାରରେ କୋଉ ଲାଇନ୍ରେ କରିବୁ ବୋଲି ଆମକୁ ଜଣାନଥିଲା କିନ୍ତୁ ଆଜି ଆମେ ଜାଣୁଛୁ ଯେ ପେଶା ଆଇନର ଏମିତି ବଡ଼ ହେଉଛି ବୋଲି ଆମେ ଜାଣିପାରୁଛୁ ଯେ ପେଶା ସେଥିପାଇଁ ଆମେ ଆଜି ଆମକୁ ଗଠନ କରିବା ପାଇଁ ପଡ଼ୁଛି କରିବେ ଏମିତି ସମସ୍ୟା ଯେଭଳିଆ ସମସ୍ୟା ଆସୁଥିଲା ସେଭଳିଆ ସମସ୍ୟା କଲେ ଆପଣ ଆପଣମାନେ କ'ଣ କରିବେ ସମସ୍ୟାଟାକୁ ଆଇନ ଅନୁଯାୟୀ କରିବୁ